नमस्कार जय जगन्नाथ। आज अध्याय को आपण मानक स्वागत। ओम नमो भगवते वासुदेवाय। चतुर्थ अध्याय। असुर ब्रह्मा बर पाई विष्णु संगे बैरी होई जिणी पीड़िला दिगपाल। चरित चतुर्थ अध्याय। नारद उवाच शुण राजन स्थिर चिते कहिबु जाहा तो अग्रते हिरण्य तपेतोष होई ब्रह्मा बोलंती तांकु चाहि। ब्रह्मा उवाच शुण हे असुर पुंगव तोहर तप ए दुर्लभ जेते मागिलु बर मते प्राणी की दुर्लभ जगते तोहर तपे तोष होई देवी अन्यथा एथे नाही। हेउ तो मन बांछा सिद्धि एमंत कही वेद निधि तक्षणे हेले अंतर्ध्यान गले से आपना भुवन एमंते ब्रह्मा बर पाई सुवर्णमय तनु बही विष्णु विषये क्रोध करी अनुज मरण सुमरी बले जिणिला दश दिश तिनि भुवन कला बस देव असुर नृप सर्व उरग गरुड़ गंधर्व सिद्ध चारण विद्याधर ऋषि पितर मनुबर पिशाच यक्ष रक्ष गण भूत बेताल रुद्र गण सकल प्राणी दर्प हरि विश्व संसार बस करी दिगपालंक घरु आणी अमूल्य धन रत्न मणि स्वर्ग भुवनु भोग जेते विचित्र रथ बल जुथे सकल बले आवरिला इंद्र भुवने विजे कला विश्वकर्मार शिल्प जही देव उद्यान मध्य सोही त्रिलोक्य लक्ष्मी जही बसे अशेष संपद प्रकाशे मर्कत भूमि जही साजे प्रबाल पावछ विराजे स्फटिक पाचेरी आरंभ निर्मित वैदुर्य स्तंभ उपरे विचित्र वितान माणिक्य घटित आसन सज्जार चित जही होए दिशंती दुग्ध फेन प्राय लंबई मुकुतार झरा सुवर्ण पुष्प केरा केरा दिव्य कामिनी गण तही चलती इतस्तत होई चरणे नुपुर बाजेणी रत्न में खलार साजेणी रत्न में खला पूर्ण ज्योति तड़ित प्राय झटकती आपना मुख रत्न कांथे हरसे देखती एकांते एमंते इंद्रर भुवने असुर बसे तो समने तिनि भुवने एक राजा देवे करंती पाद पूजा प्रचंड तेजे आज्ञा करे जमर प्राय रोष भरे सुगंध मध्य करे पान स्वभावे घूर्णित लोचन तंबार प्राय चक्षु जले देवे खटंती पाद तले हस्तरे घेनी उपायन
ଦିଶନ୍ତି ତାର ତେଜହୀନ। ସ୍ୱଭାବେ ତପ ଯୋଗ ବଳେ ବିରାଜେ ଆଦିତ୍ୟ ମଣ୍ଡଳେ। ସର୍ବଦେବତା ତାର ପାଶେ ଖଟନ୍ତି ଜୀବନର ଆଶେ। ବିଧାତା ବିଷ୍ଣୁ ମହେଶ୍ୱର ଏହୁର ହିଲେ ନିଜ ପୁର। ଏ ତିନି ଛାଡ଼ି ସର୍ବଦେବା ଅସୁର ପାଦେ କଲେ ସେବା। ଇନ୍ଦ୍ର ଆସନେ କରି ବିଜେ ଇନ୍ଦ୍ର ହୁଁ ଅଧିକ ବିରାଜେ। ଗନ୍ଧର୍ବେ ମିଳିତା ଚରଣେ ସଙ୍ଗତେ ଅପସରା ଗଣେ। ତୁମ୍ବୁରୁ ନାରଦ ସହିତେ ମିଳିଲେ ବିଶ୍ୱାବସୁ ଯେତେ। ଖଟିଲେ ସିଦ୍ଧ ଋଷି ଗଣେ ସଭଏ ଅସୁର ଚରଣେ। ସ୍ତୁତି କରନ୍ତି ଅନୁଦିନେ ଗନ୍ଧର୍ବେ ନୃତ୍ୟ ଗୀତ ଗାନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଅପରେ ସେ ଚାରି ଆଶ୍ରମେ। ପୂଜନ୍ତି ପିତୃଦେବ ଯଜ୍ଞେ ତାର ଚରଣେ ହବିର୍ଭାଗେ। ଶପଥ ଦ୍ୱୀପ ମହି ତଳେ ବିନା କର୍ଷଣେ ଶସ୍ୟ ଫଳେ। ମଧୁସ୍ରବନ୍ତୀ ବୃକ୍ଷ ପନ୍ତି ଗାବେ କଳ୍ପିତ କ୍ଷୀର ଦିଅନ୍ତି। ଷଡ଼ରୁ ତୁଏ ଅନ୍ତରାଳେ ଶୁଭେ ଖଟନ୍ତି ଯେଝା କାଳେ। ସମୁଦ୍ରେ ରତ୍ନମାନ ଦିଅନ୍ତି ନଦୀଏ ଉର୍ମି ଉଛୁଳାନ୍ତି। ଲବଣ ଇକ୍ଷୁସୁରା ଘୃତ ଦଧି ଦୁଗ୍ଧ ଜଳେ ପୂରିତ। ପର୍ବତ ଦ୍ରୋଣୀଙ୍କର ଠାବେ ସକଳ ଋତୁ ପୁଷ୍ପ ଲଭେ। ଫୁଲ ଫଳରେ ଭୂମି ପୁରୀ ହୋଇଲା କାମଧେନୁ ସରି। ଦିଗପାଳଙ୍କ ଗୁଣ ଯେତେ ରହିଲେ ଅସୁର ଆୟତେ। ଏମନ୍ତେ ଦଶ ଦିଗ ଜିଣି ଶପଥ ଦ୍ୱୀପେ ନୃପମଣି। ସକଳ ଭୋଗ୍ୟ ଭୋଗ କଲା କେବେ ହେଁ ସନ୍ତୋଷ ନୋହିଲା। ବିଶେଷେ ତପ ଗର୍ବ ମୋହ ସ୍ୱଭାବେ ଅର୍ଜିତ ଇନ୍ଦ୍ରିୟ। ଅଜିତ ଇନ୍ଦ୍ରିୟ ସନ୍ତୋଷେ ମନ ବାରଣ ନିରଙ୍କୁଶେ। ଅତୁଷ୍ଟ ଇନ୍ଦ୍ରିୟର ବଳେ ଘୃତେ ଅନଳ ଯେହ୍ନେ ଜଳେ। ଐଶ୍ୱର୍ଯ୍ୟ ମଦେ ମତ ହୋଇ ଈଶ୍ୱର ବାକ୍ୟ ନ ମାନଇ। ଏୟନ୍ତେ ବହୁ କାଳ ଗଲା ସନକ శాପ ପ୍ରବେଶିଲା। ତାହାର ଉପଦ୍ରବ ଦେଖି ତ୍ରିଦଶେ ଭୁବନ ଉପେକ୍ଷି। ଅନ୍ୟତ୍ର ଶରଣ ନ ପାଇ ଭାଳନ୍ତି ଚଉଦିଗେ ଚାହିଁ। କାହିଁ ଲୁଚିବୁ ଆମ୍ଭେ ଯାଇ ଯେଦିଗେ ଛନ୍ତି ଚକ୍ରଧର ତହିଁକି କଲେ ନମସ୍କାର। ନିର୍ମଳ ଯୋଗୀ ଜନେ ଯହିଁ ଗଲେ ପୁନରାବୃତ୍ତି ନାହିଁ। ଏମନ୍ତେ ଏକ ମନେ ଭାଳି କ୍ଷୀର ସମୁଦ୍ର ତୀରେ ମିଳି। ଉନ୍ନିଦ୍ର ପବନ ଭଜନ ଡାକନ୍ତି ରଖ ଭଗବାନ। ଅନେକ ମତେ କରି ସ୍ତୁତି ଜଳଧି ପୁଲିନେ ଭ୍ରମନ୍ତି। ମସ୍ତକେ ଦେଇ ବେନି କର ଡାକନ୍ତି ରଖ ଚକ୍ରଧର। ମହାମହିମ ଭଗବାନ ପରମ ଆତ୍ମା ନିରଞ୍ଜନ। ବିଶୁଦ୍ଧ ଆନନ୍ଦ ସମୂହ ନମସ୍ତେ ପ୍ରଭୁ ଦିବ୍ୟ ଦେହ। ଏମନ୍ତ ଦେବ ସ୍ତୁତି ଶୁଣି ଶୁଭିଲା ଅନ୍ତରିକ୍ଷ ବାଣୀ। ମେଘ ଗମ୍ଭୀର ପ୍ରାୟ ସ୍ଫୁରେ
ସାଧୁ ଜନଙ୍କ ଦୁଃଖ ହରେ। ଭୟ ନ କର ଦେବଗଣ ତୁମ୍ଭର ହୋଇବ କଲ୍ୟାଣ। ମୋହର ଦର୍ଶନ ଲାଭ ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟ ପଣେ ଭୟେ କମ୍ପିଲେ ଦେବଗଣେ। ଏ ଭୟ କରିବି ମୁଁ ଶାନ୍ତି ତୁମ୍ଭେ ନ କର ମନେ ଭ୍ରାନ୍ତି। ଅଳପ କାଳ ଦୁଃଖ ସହ ନାସିବି ତୁମ୍ଭର ସନ୍ଦେହ। ବେଦ ବଚନ ପୁରାତନ ଭୋ ଦେବ ସାବଧାନେ ଶୁଣ। ଯେ ବେଦ ଦେବଙ୍କୁ ନିନ୍ଦଇ ଗୋରୁ ବ୍ରାହ୍ମଣ ବିନାଶଇ। ସାଧୁ ଜନଙ୍କୁ ଦୁଷ୍ଟ ପଣେ ଯେବେ ହିଂସଇ ଅକାରଣେ। ନିର୍ଦୋଷ ପ୍ରାଣୀଙ୍କର ମନେ କ୍ଲେଶ ସମ୍ପାଦେ ଅନୁକ୍ଷଣେ। ମୋତେ କରିବ ରିପୁ ଭାବ ତେବେ ସେ ବେଗେ ନାଶ ଯିବ। ଏବେ ଏହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ। ସମଦରସି ସାଧୁ ଧୀର ପ୍ରହ୍ଲାଦ ନାମ ତାହାର। ତାହାକୁ ଅସୁର ଲଙ୍ଘିବ କୋପେ ଅନେକ ଦୁଃଖ ଦେବ। ତାହାକୁ ସଙ୍କଟୁ ରଖିବି ବ୍ରହ୍ମାର ବର ବିନାଶିବି। ଉଶ୍ୱାସ କରି ମହି ଭାର ଦୁଃଖ ବିନାଶିବି ତୁମ୍ଭର। ନାରଦ ଉବାଚ ଏମନ୍ତେ ବିଷ୍ଣୁ ବାକ୍ୟ ଶୁଣି ଦେବେ ନ ମିଲେ ଚକ୍ରପାଣି। ଗୋବିନ୍ଦ ବଚନେ ବିଶ୍ୱାସ ଜାଣିଲେ ନିଶ୍ଚେ ଜୀବନାଶ। ବିଷ୍ଣୁଙ୍କ ପାଦ ପଦ୍ମେ ନମି ଦେବେ ଚଳିଲେ ନିଜ ଭୂମି। ଏବେ ହୋ ଶୁଣ ଧର୍ମ ସୂତ ଭକତ ପ୍ରହ୍ଲାଦ ଚରିତ। ଯାହା ଶୁଣନ୍ତେ ପ୍ରାଣୀ ଦେହେ ଅଶେଷ ଦୁରିତ ନ ରହେ। ହିରଣ୍ୟ କଶିପୁର ପୁରେ ତାହାର ପତ୍ନୀର ଉଦରେ। ଜନ୍ମ ଲଭିଲେ ଚାରି ସୁତ ତେଜେ ବିରାଜେ କି ଆଦିତ୍ୟ। ସେ ପ୍ରହ୍ଲାଦ ତାର ମଧ୍ୟେ ବିଷ୍ଣୁଙ୍କୁ ଭଜଇ ଅଭେଦେ। ଗୁଣେ କି ଦେବା ପଟାନ୍ତର କୃଷ୍ଣ ଭକତ ମଧ୍ୟେ ବର। ସତ୍ୟ ସମ୍ପର୍ଣ୍ଣଶୀଳ ଗୁଣେ ସେବଇ ବିପ୍ରଙ୍କ ଚରଣେ। ସର୍ବଭୂତେଷୁ ହୃଦ ପ୍ରିୟ ସ୍ୱଭାବେ ବିଜିତ ଇନ୍ଦ୍ରିୟ। ସନ୍ଥ ଚରଣେ ଦାସ ପ୍ରାୟେ ଦୁଃଖୀଙ୍କି ସେବେ ପିତୃ ସ୍ନେହେ। ସମାନେ ଭଜେ ଭାତୃଭାବେ ଗୁରୁଙ୍କୁ ଈଶ୍ୱର ସ୍ୱଭାବେ। ବିଦ୍ୟାର୍ଥ ରୂପ ଜନ୍ମ ସାର ସ୍ୱଭାବେ ଗର୍ବ ନାହିଁ ତାର। ଦୁଃଖେ ଦୁଃଖିତ ଚିତ ନୋହେ ଜ୍ଞାନ ଗୋଚରେ ସର୍ବେ ସହେ। ବିପଦେ ଧୀର ଭାବ ବହି ସମସ୍ତ ନଶ୍ୱର ଭାବଇ। ଇନ୍ଦ୍ରିୟ ବୁଦ୍ଧି ଜୟ କରି ଶାନ୍ତ ଭାବରେ ଦେହ ଧରି। ନିଶ୍ଚଳ ଦୃଷ୍ଟ ଶ୍ରୁତ ଗୁଣେ ବସ୍ତୁ ଅବସ୍ତୁ ପରିମାଣେ। ଦୁଃଖୀ ବାଳକ ପ୍ରାୟ ରହେ ସ୍ୱଭାବେ ତପ କ୍ଲେଶ ସହେ। ପ୍ରଶାନ୍ତ ଚିତ ନିତ୍ୟ ବହେ ମଦ ମତ୍ସର ନାହିଁ ଦେହେ। ଅସୁର ହେଲେ ପ୍ରତ୍ୟକ୍ଷେ ଅସୁର ଭାବକୁ ନ ରଖେ। ତାହାର ମହାଗୁଣ ମାନ ମୁନି କହନ୍ତି ପୁଣ ପୁଣ। ଏବେ ଅଲକ୍ଷିତ ନୋହେ ତା ନିଷ୍ଠା ଗୋବିନ୍ଦ ବିଷଏ। ସୁରସ ଭାରେ ଯାର କଥା
ନିତ୍ୟେ ଗାବନ୍ତି ସାଧୁ ଗାଥା। ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ, ଯାର ମହିମା ବିଷ୍ଣୁ ଅଂଶେ। ତାହାଙ୍କୁ ସାଧୁ ସଭା ମଧ୍ୟେ, ପ୍ରଶଂସା କରନ୍ତି ଆନନ୍ଦେ। ଯାର ମହିମା ମୁନି ଗଣେ, ଶୁଣନ୍ତି ଅସଂଖ୍ୟ ପ୍ରମାଣେ। ସ୍ୱଭାବେ ତାର ଶୁଦ୍ଧ ମତି, ହରିଚରଣେ ନିତ୍ୟ ରତି। ବାଳକ ମେଳେ କ୍ରୀଡ଼ା କରେ, କ୍ରୀଡ଼ା କନ୍ଦୁକ ନ ସୁମରେ। ଜଡ଼ର ପ୍ରାୟ ହୋଇ ଖେଳେ, ଚିତ୍ତ ଗୋବିନ୍ଦ ପାଦ ତଳେ। ନଥାଇ ଜ୍ଞାନ ନିଜ ଦେହେ, ଗୃହୀତ କୃଷ୍ଣ ଗ୍ରହ ପ୍ରାଏ। ମନତା ଗୋବିନ୍ଦ ଚରଣେ, ସଂସାର କଥା ସେ ନ ଜାଣେ। ଆସନ ଶୟନ ଭୋଜନେ, ଭ୍ରମଣେ ବାକ୍ୟ ଆଳାପନେ। ଗୋବିନ୍ଦ ପାଦେ ଚିତ୍ତ ଦେଇ, ବିଷୟ ରସେ ମନ ନାହିଁ। କୃଷ୍ଣ ଚରଣ ଚିନ୍ତା ବଳେ, କିୟ ବା ବୋଲେ କିବା କରେ। ଉଚ୍ଚେ ଉତ୍କଟ ନାଦ କରେ, ନିର୍ଲଜ ପ୍ରାୟ ନୃତ୍ୟ କରେ। କାନ୍ଦେ ହସଇ ଉଚ୍ଚ ନାଦେ, କୃଷ୍ଣ ଗାୟନେ ସେ ଆନନ୍ଦେ। ନିର୍ମଳ ଭକ୍ତି ଭାବ ଭରେ, କୃଷ୍ଣର ଚେଷ୍ଟା ନିତ୍ୟ କରେ। କୃଷ୍ଣ ଚରଣେ ଭାବେ ମଜି, ପୁଲକ କରେ ରୋମ ରାଜି। ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ, ନିରତେ ବହେ ଚକ୍ଷୁ ଦ୍ୱାରେ। କୃଷ୍ଣ ଚରଣ ସେବା ଭଳେ, ରମଇ ଅକିଞ୍ଚନ ମେଳେ। ନିବୃତ୍ତି ଆତ୍ମା ଅନୁକ୍ଷଣେ, ବିଷୟ ସଙ୍ଗ ଦୁଃଖ ମଣେ। ଏମନ୍ତେ ପୁତ୍ରର ବିଷଏ, ହିରଣ୍ୟ କଶିପୁ ନ ସହେ। ଯାତନା କରେ ଅତିରେକେ, କେଶହି ପାରେ ନର ଲୋକେ। ଯୁଧିଷ୍ଠିର ଉବାଚ, ହେ ଦେବ ଋଷି ସତ୍ୟବ୍ରତ, ତୁମ୍ଭେ ତ କହିଲ ଅଦ୍ଭୁତ। ନିଜ ପୁତ୍ରକୁ ପିତା କେବେ, ଦଣ୍ଡଇ ଅତି ରିପୁ ଭାବେ। ସେ ଶୁଦ୍ଧ ଚେତା ପ୍ରହଲ୍ଲାଦେ, କିମ୍ପା ଆଚରିଲା ପ୍ରମାଦେ। କୁପୁତ୍ର ପଣ ଯେ କରନ୍ତି, ପିତାକୁ ରିପୁ ପ୍ରାୟ ଚିନ୍ତି। ପୁତ୍ରକୁ ଶଳେ ଶିକ୍ଷା ଅର୍ଥେ, ପିତା ଚିନ୍ତଇ ଦିବା ରାତ୍ରେ। ନିଜ ପୁତ୍ରକୁ ପିତା କେବେ, ନ ଦଣ୍ଡେ ଅପର ସ୍ୱଭାବେ। ସେ ପୁତ୍ର ପିତା ଅନୁଚର, ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ଏହାକୁ କିମ୍ପା ଦୁଃଖ ଦେଲା, ମୋତେ ତ ସନ୍ଦେହ ଲାଗିଲା। ଯେ ପିତା ପୁତ୍ରେ ଦିଏ ଦୁଃଖ, ସେ କଥା ମରଣୁ ଅଧିକ। ଏଣୁ ଦୁଃଖିତ ମୋର ମନ, କହ ହେ ବ୍ରହ୍ମାଙ୍କ ନନ୍ଦନ। ଏମନ୍ତେ ଧର୍ମସୂତ ବାଣୀ, ନାରଦ ସଭା ମଧ୍ୟେ ଶୁଣି। କୃଷ୍ଣ ଚରଣେ ଦେଇ ଚିତ୍ତ, ସ୍ଫୁରିଲା କୃଷ୍ଣର ଚରିତ। ସେ ବ୍ରହ୍ମ ମୁନିର ଚରଣେ, ସୁଜନେ ନମ ଅନୁକ୍ଷଣେ। ତୁମ୍ଭର ହିତେ ଭାଗବତ, ଭାଷା ପ୍ରବନ୍ଧେ କଲି ଗୀତ। ସପ୍ତମ ସ୍କନ୍ଧେ ଏହି ତତ୍ତ୍ୱ, କହିଲା ଦାସ ଜଗନ୍ନାଥ। इति श्रीमद्भागवते महापुराणे परमहास्यां संहितायां सप्तम स्कन्धे प्रह्लाद चरिते चतुर्थोऽध्याय।